ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଆସିଥିଲି ଓଡ଼ିଶାର ସବୁଠୁ ବିଳାସପୂର୍ଣ୍ଣ ଆଉ ଦାମିକିଆ ହୋଟେଲ 5 ଷ୍ଟାର୍ ରେଟିଂ ମେଫେୟାର ହୋଟେଲକୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ ତାର ଦୃଶ୍ୟ ଅଛି। ତ ଭିତରକୁ ମୁଁ ଏଣ୍ଟ୍ରି କଲାବେଳେ ବାହାରେ ଦେଖିଥିଲି ଯେ ଏମିତି ମେଫେୟାର କିଛି ଗୋଟେ ଲୋଗୋ ଅଛି। ତ ଭାଇମାନେ ମୁଁ ଭିତରକୁ ପଳେଇ ଆସିଲି। ଯେଉଁ ସୁନ୍ଦର ଜାଗା ଦେଖୁଛନ୍ତି, ଏଇଟା ହେଉଛି ମେଫେୟାର ଭିତର ଦୃଶ୍ୟ। କିନ୍ତୁ ଏଇପଟେ କୌଣସି ଲୋକ ରୁହନ୍ତିନି। ଏପଟେ ଯଦି କିଛି କର୍ପୋରେଟ୍ ଇଭେଣ୍ଟ କି କିଛି ଛୋଟ ମୋଟ ପ୍ରୋଗ୍ରାମ୍ ହୁଏ, ତ ଏଇପଟେ ଯେଉଁ ସବୁ ରୁମ୍ ଅଛି ଏଇପଟେ ହିଁ ହୁଏ। ତ ଯେହେତୁ ଆମର ଆଜି ପ୍ରୋଗ୍ରାମ୍ ଅଛି, ମୋତେ ଏଇପଟେ ଆସିବାକୁ ପଡ଼ିଲା। ତ ପୁଣି ମୁଁ ସେପଟେ ସେଟଅପ୍ କରିଦେଇ କ୍ୟାମେରା ପୁଣି ଏପଟ ବେଳକୁ ଆସିଥିଲି ଖାଲି ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ମେନ୍ ରିସେପସନ୍ ଏରିଆ। ଯେତେକ ସେ ବଡ଼ ବଡ଼ ଲୋକ ସବୁ ଆସନ୍ତି ରହିବା ପାଇଁ ହୋଟେଲକୁ, ମେଫେୟାରକୁ, ତ ଏଇପଟେ ହିଁ ଏଣ୍ଟ୍ରି କରନ୍ତି। ଏଇଟା ହେଉଛି ରିସେପସନ୍ ଏରିଆ। ଏଇଠି ନିଜ ନିଜର ରୁମ୍ର କି ନେଇକି ନିଜ ନିଜର ରୁମ୍କୁ ଯାହା ବି ବୁକିଂ କରିଥାନ୍ତି ସେ ତାଙ୍କର ରୁମ୍କୁ ଯାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବିଳାସପୂର୍ଣ୍ଣ, ମାନେ କେତେ ସବୁ ଦାମିକିଆ ଜିନିଷ ସବୁ, କେତେ ରାଜୁଆସ ଭଳିଆ ଦେଖାଯାଉଛି। ତ ମୋ ଜୀବନରେ ତ ମୁଁ ଏଇ ଜାଗାରେ ମୋର ଅକାତ ନାହିଁ ରହିବା ପାଇଁ କି ଖାଇବା ପାଇଁ, କିନ୍ତୁ ଯାହା ପ୍ରୋଗ୍ରାମ୍ ଲାଗି ଆଜି ମୁଁ ଆସିପାରିଲି। ଆଉ ଭିତରେ ମୁଁ ଦେଖିକି ମାନେ ଦେଖିବାକୁ ପାଉଛି ଆଉ ବୁଲି ବି ପାରୁଛି। ଦେଖୁଥିବେ ପ୍ରତ୍ୟେକଟି ଜିନିଷ ଭାଇ ବହୁତ କଷ୍ଟଲି, ମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ। ଯାହା ମୋତେ ଯଦି ଦେଖିକି ବହୁତ ଖୁସି ଲାଗୁଛି ଆଉ ଭିତରକୁ ଆସିପାରିଲି, ସେଥିପାଇଁ ନିଜକୁ ବି ଗର୍ବ ଲାଗୁଛି। ତ ଏପଟେ କ୍ୟାମେରା ବର୍ତ୍ତମାନ ମୋର ସେଟଅପ୍ ହେଇଯାଇଛି, ଦେଖିପାରୁଥିବେ। ତ ଏଇ ଯେଉଁ ଡିଭାଇସ୍ଟା ଦେଖୁଛନ୍ତି ସେପଟେ ତ କ୍ୟାମେରା, ଯେଉଁ ଡିଭାଇସ୍ଟା ଏଇଟା ହେଉଛି ଏହା ମାଧ୍ୟମରେ ୟୁଟ୍ୟୁବ୍ ଆଉ ଫେସବୁକ୍ ମାଧ୍ୟମରେ ଲାଇଭ୍ ହେଇପାରିବ ଯାହା ବି ପ୍ରୋଗ୍ରାମ୍ ହେବ। ତ ଆପଣ ଯଦି କିଛି ପ୍ରୋଗ୍ରାମ୍ କରୁଛନ୍ତି ଆଉ ତାକୁ ଲାଇଭ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ ମେସେଜ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଏଇ ଡିଭାଇସ୍ ଦ୍ୱାରା ଲାଇଭ୍ ହିଁ ହେଇପାରିବ ଡାଇରେକ୍ଟ ଫେସବୁକ୍ ଆଉ ୟୁଟ୍ୟୁବ୍ରେ। ତ ଆଜି ଯେଉଁ ପ୍ରୋଗ୍ରାମ୍ ହେବ, ତ ସେମାନେ ତ ରେଷ୍ଟୁରାଣ୍ଟକୁ ଆମେ ଯିବାନି ଖାଇବା ପାଇଁ, ତ ଏଇଠି ଅଲଗା ଗୋଟେ ସେକ୍ସନ୍ରେ ତାଙ୍କର ଖାଇବା ପାଇଁ ବ୍ୟବସ୍ଥା କରାହେଇଥିଲା ଡିନର୍ ପାଇଁ। ତ ଏଯାଏ କୌଣସି ଲାଗିନି, ଯେହେତୁ କାମ ଷ୍ଟାର୍ଟ ହେଇନି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ତ ଏଯାଏ ଡିନର୍ ପାଇଁ କିଛି ଆଇଟମ୍ ଲାଗିନି। ତ ଲାଗିଲା ପରେ ଏପଟକୁ ଆସିବାକୁ ପଡ଼ିବ। ତ ଦେଖିବ ତ ଏ ଯେଉଁ ପାଣି ବୋଟଲ ଦେଖୁଛନ୍ତି, ଏଇଟା ଭାଇ ସ୍ୱତନ୍ତ୍ର ମେଫେୟାରର ତା ନିଜସ୍ୱ, ସେ ବାହାରୁ କୌଣସି ପାଣି ଦିଅନ୍ତିନି ତାଙ୍କ ଗେଷ୍ଟମାନଙ୍କୁ। ଏଇଟା ସେ ନିଜର ଦେଖନ୍ତୁ ଲୋଗୋ ଲାଗିଛି, ମେଫେୟାର ଲୋଗୋ, ତା ବ୍ରାଣ୍ଡ ପାଣି ଏଇଟା। ତାପରେ ପ୍ରୋଗ୍ରାମ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଧୀରେ ଧୀରେ ଗେଷ୍ଟମାନେ ସବୁ ଆସିଲେଣି ହେରି। ତ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଲାଇଭ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଦୁଇଟା ପ୍ଲାଟଫର୍ମରେ ବର୍ତ୍ତମାନ ଲାଇଭ୍ ହେଉଛି। ଏପଟେ କ୍ୟାମେରା ବି ଲାଗିଛି। ଯଦି ଆପଣ କୌଣସି ପ୍ରୋଗ୍ରାମ୍ ପାଇଁ ଲାଇଭ୍ କରିବାକୁ ଚାହୁଁଛନ୍ତି, ତ ମୋତେ ମେସେଜ୍ କରିପାରିବେ। ତ କିଛି ସମୟ ମିଟିଂ ହେଲା ପରେ ଏପଟେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମଝିରେ ମୋତେ ଯେହେତୁ ଭୋକ ଲାଗିଥିଲା, ତ ଯେଉଁ ନନ୍ଭେଜ୍ର କିଛି ଷ୍ଟାର୍ଟର କିଛି ଖାଇବାକୁ ମିଳିଥିଲା, ଜଷ୍ଟ ମାନେ ଜଳଖିଆ ଟାଇପ୍ର। ତ ପୁଣି ଏବେ କଲଚରାଲ୍ ପ୍ରୋଗ୍ରାମ୍ କଣ୍ଟିନ୍ୟୁ ଚାଲିଥିଲା। କିଛି ସମୟ ହେଲା ପରେ ରାତ୍ରି ଭୋଜନ ହାଲକା କିଛି ଖାଇକି ପୁଣି ମୁଁ ପଳେଇ ଆସିଥିଲି ମୋ ରୁମ୍କୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜାଗାରେ। ଜୟ ଜଗନ୍ନାଥ।